ସଣ୍ଡେରେ ସ୍କୁଲ ଛୁଟି ହୁଅନ୍ତାନି, ନୂଆ କଥା କଣ? ଆରେ ମାମା, ଚାଲ ଆଜି ବୁଲିବାକୁ ଯିବା। ଆରେ କୋଉଠିକି ବୁଲିବାକୁ ଯିବା? ଦେଖୁଛୁ ବର୍ଷା ପାଗ ଲଘୁଚାପ ହେଇଛି। ଆରେ ଏଇ ପାଗରେ ଚାରିଆଡେ ପାଣି ମାଡି ଆସିଛି, କାଦୁଅ ହେଇଥିବ। କୁଆଡେ ବୁଲିବାକୁ ଯିବା? ନାଇଁ ମାମା, ସେଦିନ ବାପାଙ୍କ ସହିତ ବୁଲିବାକୁ ଗଲୁ ଯେ ପୋଲିସ ବାବୁଙ୍କ ଆଗ୍ରହରେ ପଡିଗଲୁ। କିଛି ବି ବୁଲି ପାରିଲୁନୁ। ଚାଲ ଯିବା ଟିକେ। ଓହୋ, ଏ ପିଲା ଗୁଡାକୁ ଆଉ ପାରି ହବନି। ହଉ ରୁହ, ତମ ବାପାଙ୍କ ସହିତ ମୁଁ କଥା ହଉଛି। ହେଇଟି ଶୁଣୁଛ? ହଁ, କଣ ହେଲା, କଣ କହୁଛ? ଚାଲୁନ ଟିକେ ବୁଲି ଆସିବା, ବହୁତ ଦିନ ହେଲାଣି କୁଆଡେ ଟିକେ ଯାଇନି। ପିଲାମାନେ ବି କହୁଥିଲେ ଆଜି ରବିବାର, ଚାଲ ଟିକେ ବୁଲି ଆସିବା। ହେଲେ କୋଉଠିକି ଯିବା? ଆରେ କୋଉଠି କଣ ଯିବା, ଚାଲୁନ ଏଇ କାଳ ଡ୍ୟାମ ଟିକେ ଯିବା, ବୁଲି ଆସିବା। ପାଣି ଆସିଥିବ, କେତେ ସୁନ୍ଦର ଲାଗୁଥିବ। ଚାଲ ଟିକେ ଦେଖି ଆସିବା। ଓହୋ, ଚାଲ ବାହାର, ଶୀଘ୍ର ବାହାର। ପିଲାମାନେ ରେଡି ହୁଅ, ବୁଲିବା ପାଇଁ କାଳ ଡ୍ୟାମ ଯିବା। ଆରେ କଣ ହେଲା, କାଳ ଡ୍ୟାମ ତ ପହଞ୍ଚିନି, କାହିଁ ବ୍ୟସ୍ତ ହଉଛୁ? ଆରେ କଣ ସମ୍ଭାଳି ହଉନି, ଏମିତି କଣ ହଉଛୁ? ଆରେ ସକାଳେ କଣ ଇଆଡୁ ସିଆଡୁ ଖାଇଥିଲୁ କି? ତତେ କଣ ଅଧା ବାଟରେ ଝାଡା ଲାଗୁଛି? ନାଇଁ ମାମା, ମୁଁ ତ କିଛି ଖାଇନି। ହଉ ହଉ, ତମେ ଟିକେ ସେ ଦୋକାନ ଆଗରେ ଗାଡି ରଖିଲ, ସିଏ ଟିକେ ବାହାରକୁ ଯିବ। ହଉ ହଉ, ରଖୁଛି ରଖୁଛି। ଢାପୁଟା କୋଉଠିକି ଗଲା କେଜାଣି, ଏତେ ବେଳ ହେଲାଣି ଆସୁନି। ଆରେ ହାପୁ, ଗାଡିରେ ପାଣି ଅଛି କି ଦେଖିଲୁ? ନାଇଁ ବାପା, ଗାଡିରେ ପାଣି ନାହିଁ, ଏବେ କଣ କରିବା? ପାଣି ନାହିଁ, ବଦମାସ, ତତେ ବାରମ୍ବାର କହୁଛି। ଗାଡି ନେଇ ବାହାରିବା ପୂର୍ବରୁ ଦୁଇ ବୋତଲ ପାଣି ରଖିବା ପାଇଁ, ସେତିକି ହେଇପାରୁନି। ଗାଡିରେ ତ ପାଣି ନାହିଁ, ଏବେ କଣ କରିବା? କିରେ ଢାପୁ, ତୋର ସରିଲାଣି କି ନାହିଁ? ହଁ ସରିଲା, ପାଣି ତ ନାହିଁ। ନାନି କଣ କରିବି? ଏଇଠି ତ ଗୋଟେ ପାଣି ନଟେ ଅଛି, ଯାଏ ଢାପୁକୁ ଦେଇଦିଅ। ହଁ।
ଏବିଲା ଏବିଲା କାହିଁକି ମୋ ବାଣୀ ନେଇକି ଯାଉଛୁ ମୋ ବାଣୀ କରି ନଉଛୁ ମୋ ବାଣୀ କରି ନଉଛୁ ଓ ମୁଁ କଣ କରିବି ଏବେ ଏଠି ଗୋଟେ କପଡା ପଡିଛି ମୋ ଉପରେ କଣ ପ୍ଲେଟଫର୍ମକୁ ଯାଅ ଆରେ ମୁଁ କଣ ଫିଙ୍ଗିବି ମୋ ଉପରକୁ କିଏ ଗୋଟେ ତ କପଡା ଫିଙ୍ଗିଲା କଣ ହେଲା କଣ ହେଲା ତୁମେ ପେଲା ମୋ ଉପରକୁ ଫିଙ୍ଗିଲ ଏଠି ଗଣ୍ଡଗୋଳ ହେଲାଣି ଆଉ ଚାଲ ଚାଲ ପଳେଇ ଯିବା ଚାଲ ସବୁ ବସ ଗାଡିରେ ବସ ଆରେ ସିଏ ପୁଣି କୁଆଡେ ଗଲା ଦେଖୁଛୁ ଏଠି ଗଣ୍ଡଗୋଳ ହେଲାଣି ଚାଲ ଚାଲ ବାପା ଶୀଘ୍ର ପଳେଇବା ସେଇଠି ବହୁତ ଗଣ୍ଡଗୋଳ ହେଲାଣି ଏତେ ଗଣ୍ଡ ହେଉଛି ଓହୋ ହେଲେ ଶ୍ରୀମତୀ ମୁଁ ବୁଝିପାରୁନି ସେମାନେ ଆମକୁ କାଇଁ ଗୋଡ଼ାଉଛନ୍ତି ବାପା ତମେ ସେ କଥା ବୁଝିପାରିବନି ଘରକୁ ଚାଲ ମୁଁ କହୁଛି ଆରେ ବଦମାସ ଦିଟା ଆପୁ ଡାବୁ ତମର ଚଗଲାମି ଗଲାନି ଆଉ ଲୋ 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 ଲୋ